ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଓଡ଼ାଶୁଣୀ ପୀଠ ପରିସରରେ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ଏକାଦଶୀ ସେଠୀଙ୍କ ତତ୍ତ୍ୱାବଧାନରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପବିତ୍ର ଦଶହରା ଅବସରରେ ସାମ୍ବାଦିକମାନଙ୍କୁ ସତ୍ୟ ସମ୍ବାଦ ପ୍ରକାଶ କରିବାକୁ ଅତିଥିମାନେ ସୂଚନା ଦେଇଥିଲେ। ସଂସ୍କୃତି ପରିଷଦର ବରିଷ୍ଠ ସାମ୍ବାଦିକ ଏବଂ ଲେଖକ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରାଯାଉଥିବା ସୁସାହିତ୍ୟିକ ଶୁଭେନ୍ଦୁ କୁମାର ଭୂୟାଙ୍କ ସଭାପତିରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସତ୍ୟ ସମ୍ବାଦ ଲେଖିବା ବେଳକୁ ସାମ୍ବାଦିକକୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଏହି ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ଘଟଣା ବଡ଼ ନିନ୍ଦନୀୟ ବୋଲି ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିବା ବହୁ ବରିଷ୍ଠ ସାମ୍ବାଦିକ ଦୁଃଖ ପ୍ରକାଶ କରିଥିଲେ। ସରକାରଙ୍କ ଦୃଷ୍ଟିଗୋଚରକୁ ଆଣୁଥିବା ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ନିକଟକୁ ଆଣୁଥିବା ଏହି ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକଟିଏ ବିନା ପରିଶ୍ରମରେ କାର୍ଯ୍ୟ କରୁଥିବା ସରକାର ପ୍ରଶାସନକୁ ନଜରକୁ ଆଣୁଥିବା ଏହି ଗଣମାଧ୍ୟମ ପ୍ରତିନିଧିମାନେ ହେଉ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକମାନେ କେତେ କଷ୍ଟରେ ଚଳୁଛନ୍ତି, ନା ଅଛି ସେମାନଙ୍କର ମୂଲ୍ୟ ନା ବେତନ। ସରକାରୀ ପ୍ରଶାସନମାନେ ମୋଟା ଅଙ୍କର ବେତନ ପାଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ବିନା ପାରିଶ୍ରମିକରେ ସକାଳ 6ଟାରୁ ରାତି 7ଟା ପର୍ଯ୍ୟନ୍ତ ସମ୍ବାଦ ସଂଗ୍ରହ କରିବା ଏବଂ ପ୍ରକାଶ କରିବା, ଏହା ହେଉଛି ସାମ୍ବାଦିକର ଧର୍ମ। ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିବା ପ୍ରଗତିବାଦୀର ବାର୍ତ୍ତା ସମ୍ପାଦକ ବିରୁପାକ୍ଷ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସତ୍ୟ ସମ୍ବାଦ ନିର୍ଭୀକ ଭାବରେ ଉପସ୍ଥାପନା କରିବା କଷ୍ଟକର ହେଉଥିଲେ ମଧ୍ୟ ନିଜ କର୍ତ୍ତବ୍ୟରୁ ସାମ୍ବାଦିକ ଓହରି ନଥାଏ। ନୋବେଲ ପୁରସ୍କାର ପାଇଁ ଘୋଷଣା ହୋଇଥିବା ଦୁଇଜଣ ସାମ୍ବାଦିକମାନଙ୍କର ଗର୍ବ ଓ ଗୌରବ ଆଣିଦେଇଥିବାରୁ ଆମ ସମସ୍ତଙ୍କ ଏହି ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଯଚେନ୍ଦ୍ର ରାଉତ ଯୋଗ ଦେଇ ତାଙ୍କ ବକ୍ତବ୍ୟରେ କହିଲେ, ସାମ୍ବାଦିକ କଲମର ଶକ୍ତି ଆଗରେ ଥାଏ ବୋଲି ସମସ୍ତଙ୍କର ପରିଚୟ ପତ୍ର ଗଣମାଧ୍ୟମ ପ୍ରତିନିଧି ହୋଇଥିବା ବେଳେ ସମ୍ମାନୀୟ ଅତିଥି ଓଡ଼ିଶା ସାମ୍ବାଦିକ ୟୁନିୟନ ଉପସଭାପତି କିଷାନ ରାଉତ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ଆଦିତ୍ୟ ମେକାପ, ବରିଷ୍ଠ ସାମ୍ବାଦିକ ରାଜୀବ ଲୋଚନ ଦେବପ୍ରସାଦ ସାହୁ, ରଞ୍ଜିତ ରାଉତ, ଏକାଦଶୀ ସେଠୀ ଉଦ୍ବୋଧନ ଦେଇ ଶାରଦୀୟ ଅଭିନନ୍ଦନର ଭାଇଚାରା ଅତୁଟ ରଖିବା ପାଇଁ ସମ୍ପାଦକ ରାକେଶ ବାରିକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପ୍ରଦୀପ୍ତ ମହାରଣା ସ୍ୱାଗତ ଭାଷଣ କରିଥିଲେ। ଯାଜପୁର ଜିଲ୍ଲାରେ କୃତିତ୍ୱ ଅର୍ଜନ କରିଥିବା, ଓଡ଼ିଶାରେ ପ୍ରଶାସନିକ ସେବାରେ ଓଏଏସ୍ ପାଇଥିବା ଅଶ୍ୱିନୀ କୁମାର ପଣ୍ଡା ଓ କଳ୍ପିତା ଜେନାଙ୍କୁ ମୁଖ୍ୟ ଅତିଥି ମାନପତ୍ର ଉପଢୌକନ ଦେଇ ପ୍ରେସ୍ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସମାଜର ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ଏବଂ ପ୍ରଗତିବାଦୀ କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୁପାକ୍ଷ ତ୍ରିପାଠୀଙ୍କୁ ମାନପତ୍ର ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିବା ବେଳେ ବାଲିଚନ୍ଦ୍ରପୁର ଖବରକାଗଜର ବିତରକ ଅଞ୍ଜନ ସାହୁଙ୍କୁ ସମ୍ମାନିତ କରିଥିଲେ। ସାମ୍ବାଦିକ ବିବେକାନନ୍ଦ ଦାସ, ଅରବିନ୍ଦ ଦାସ, ସତ୍ୟଜିତ ମହାପାତ୍ର, ମନୀଷ ଅନୁରାଗଙ୍କ ବିୟୋଗରେ 2 ମିନିଟ୍ର ନିରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସତ୍ୟାନନ୍ଦ ମଲ୍ଲିକ, ଜୟନ୍ତ ରାଉତ, ଆଲୋକ ପ୍ରଧାନ, ଧନଞ୍ଜୟ ତ୍ରିପାଠୀ, ସତ୍ୟବ୍ରତ ସିଂ, ପ୍ରତାପ ସେନାପତି, ଧନେଶ୍ୱର ସିଂ, କୃଷ୍ଣଚନ୍ଦ୍ର ସାହୁ, ଦୀପକ ମହାନ୍ତି, ନେହାରଞ୍ଜନ ସାମଲ, ହିମେଶ ଜେନା, ପ୍ରମୋଦ ଜେନା ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱଭୂଷଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗର ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।